ନମସ୍କାର ଦର୍ଶକ ବନ୍ଧୁ, ଫାଇନାଲି ଆଜି ନିଶା ମାଟି ତଳକୁ ଯାଇଥିବା ନରକ ଯନ୍ତ୍ରଣା ଭୋଗବାକୁ ଏବଂ ଚିକିପୁଲି ଷ୍ଟେସନକୁ ଯାଇଥିବା ଚକ୍ରାନ୍ତ ଥାନାରୁ ମୁକୁଳି ବାହାରି ଆସିବ। ସେହିଦିନ ପୁଣି ଥରେ ନିଶା ମାଟି ଉପରକୁ ଆସିବ। ହଁ ଦର୍ଶକ ବନ୍ଧୁ, ଯୋଉ ପ୍ଲାନ୍ କରି ନିଶା ଚିକିବା ନାଦୁକୁ ଫସେଇ ଦେଇଥିଲା, ଥାନାକୁ ପଠେଇ ଦେଇଛି। ଏବେ ଦେବୀମା ନିଶାକୁ ପାଟିରୁ ଗୋଟି ବୋଟି କରି ସବୁ ସତ କହିବା ପାଇଁ ବାଧ୍ୟ କରିଦେବ ପୁରା ପରିବାର ସାମ୍ନାରେ। ତାପରେ ପରିବାର ଲୋକ ଜାଣିପାରିବେ ଯେ ଏଇ ଘଟଣାରେ ଚିକିର ହାତ ନଥିଲା, ଥଲା ନିଶାକୁ ହାତ ବୋଲି। ହଁ ଦର୍ଶକ ବନ୍ଧୁ, ଏଇ ସଂଘର୍ଷ ମହା ଅଧ୍ୟାୟରେ ଚିକି ଥାନାକୁ ଗଲା ପରି ନିଶାନ୍ତ ହସି ହସି କହିବ ଦେବୀ ମାଙ୍କୁ ସାମ୍ନାରେ ଗୋଟାଏ ଗୁଳିରେ ଦୁଇ ଦୁଇଟି ଶିକାର କରିଦେଇଛି ବୋଲି। ଗୋଟେ ପଟେ ସେ ବୁଢ଼ୀ, ଆଉ ଗୋଟେ ପଟେ ତାର ପ୍ରିୟ ନାତୁଣୀ ଚିକି। ଆଜି ତୋମରି ସାମ୍ନାରେ ମୁଁ ତାକୁ ଦୋଷୀ ସଜେଇ ଦେଲି ପୁରା ପରିବାର ଆଖି ଆଗରେ। ଏବେ ପରିବାର ଲୋକ ହିଁ ଚିକିର ଜୀବନ ନେଇଯିବେ ତୋରି ଆଖି ସାମ୍ନାରେ। ତୋରି ଭକ୍ତନ ନରକର ଯନ୍ତ୍ରଣା ଭୋଗ କରିବ। ଏବେ ତୁ ତାକୁ କିମିତି ରାକ୍ଷସ କରିପାରିବୁ? ତାପରେ ନିଶା ହସି ହସି ମୁହାଁ ବୁଲେଇ ପାଦ କାଢ଼ିଲା ବେଳକୁ ଦେବୀମା ମାଟିକୁ ଦି ଫାଡ଼ କରି ନିଶାକୁ ଧକ୍କା ମାରି ତଳକୁ ଠେଲିଦେବ। ଦେଖ, ଅସତ୍ୟ ରହିପାରେନା, ଅଧର୍ମ ସେ ସହିପାରେନା। ଏବେ ମୋ ଚିକି ନ ଫେରିବା ଯାଏ ତୁ ବି ଏଠି ନରକର ଯନ୍ତ୍ରଣା ଭୋଗ କରିବୁ। ତାପରେ ନିଶା ସେ ଗମ୍ଭୀର ଗାତରେ ପଡ଼ିଯାଇ ବହୁତ ଛଟପଟ ହେଉଛି ଏବଂ ନିଶାକୁ ବିଷାକ୍ତ ସାପମାନେ ଦଂଶନ କରି ବେହୋସ କରିଦେବେ। ଏପଟେ ସମସ୍ତେ ବନ୍ଧୁକ ଚିକି ବୋଲି ନ ଜାଣି ତାକୁ ସମସ୍ତେ ଦଣ୍ଡ ଦେବା ପାଇଁ ରେଡି ହେଇଯିବେ, କାହିଁକି ନା ନନ୍ଦୁ ହିଁ ଜେଜେମାଙ୍କ ଦେହରେ ଛୁରୀ ମାରିଥିଲା ବୋଲି ଜାଣିଛନ୍ତି। ହେଲେ ଜେଜେମାଙ୍କ ହୋସ୍ ଫେରି ଆସିଲେ ସବୁ ସତ ସମସ୍ତଙ୍କ ସାମ୍ନାରେ ଥିବ।